Hi guys, good evening everyone. ଦେଖିପାରୁଥିବେ, ମୁଁ ଆଉ ପାପାଲି ଇଭିନିଂ ଟାଇମ୍ରେ ଆମ ଗାଁର ପାର୍କଟିକୁ ଯାଉଛୁ। ଆମ ଗାଁର ପାର୍କଟି କିଛି ଦିନ ହେବ ତାଲା ପଡ଼ିଥିଲା, କାରଣ ଭିତରେ କିଛି କାମ ହେଉଥିଲା। ଦେଖିପାରୁଥିବେ, ଗୋଟେ କୁନି ବାଳକଟିଏ କିପରି ଭାବରେ ସାଇକ୍ଲିଂ କରିକି ଖୁସି ହେଉଛି। ଆମେ ବି ପାପାଲିର ମୋର ଯାଇଥିଲୁ ଟିକେ ପାର୍କରେ ଏନ୍ଜୟ କରିବାକୁ। ଆମେ ତାକୁ ଦେଖିକି ତା ସହିତ ଟିକେ ଖେଳିକି ନେକ୍ସଟ ଆମେ ପଳେଇ ଆସିଲୁ ଦୁଇ ଜଣ। ତାପରେ ମୋତେ ଦେଖାଗଲା ସେ ଫୁଲ ଗଛ, ଯେଉଁଠି ମୁଁ ଫଟୋ ଉଠାଏ ସବୁବେଳେ। ମୁଁ ଭାବିଲି ସେଇଠି ଆସି ଫଟୋ ଉଠେଇବି। ଦେଖିଲି ଏତେ ଲୋକ। ଆଜି ପ୍ରଥମ ଥର ପାଇଁ କଣ ମୋତେ ବହୁତ ଲାଜ ଲାଗି क्या बोला तूने? ଯିବା। ମୁଁ ଗେଟଅପ୍ରେ ବି ଆସିନି, ସେମିତି ମୁଁ ପବନ ଖାଇବାକୁ ଆସିଥିଲି। କଣ? ତାପରେ ମୁଁ ତଳୁ ଟିକେ ଫୁଲକୁ ଦେଖିଦେଲି। ତାପରେ ମୁଁ ପଳେଇ ଆସିଲି ଏପଟକୁ। ତାର ପାପାଲିର ମୋର ସାଙ୍ଗ ହେଇକି ଆମେ ଆସିଲୁ। ଏପଟରେ ଏତେ ସୁନ୍ଦର ପବନ ହେଉଥିଲା ଯେ ଆପଣ ଯଦି ଆସିବେ ଆମ ସେତିକି ଗ୍ରାମକୁ ଭୁଲ କେବେ, ଭାଇ ଆପଣ ବି ବହୁତ ସାରା ଏନ୍ଜୟ କରିପାରିବେ। ଉତରା ଯଦି ଫୁଲ ଆପଣଙ୍କୁ ଆଉ ଆମ ଫୁଲ ଗାଁ ନା ଭଲ ଲାଗୁଛି, ଆମ ଗାଁର ପାର୍କ ଭଲ ଲାଗୁଛି, ଦେନ୍ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆମ ଗାଁର ଆଡ୍ରେସ୍ କମେଣ୍ଟରେ ମେନସନ୍ କରିଦେବି। ତାପରେ ପାପାଲିର ମୋର ପଳେଇ ଆସିଲୁ। ଦେଖିପାରୁଥିବେ, ମୁଁ ଗୋଟେ ଖେଳିବା ପାଇଁ ଗୋଟେ ଜାଗା ମିଳିଗଲା। ହେଲେ ଏଥିରେ କିପରି ଭାବରେ ଖେଳ ହୁଏ, ମୁଁ ତ ଜାଣିନି। ମୁଁ ପ୍ରଥମ ଥର ପାଇଁ ଆସିଲି। ତ ମୁଁ ଫାଷ୍ଟ ବସି ପଡ଼ିଲି ତା ଉପରେ। ତାପରେ ମୋତେ ସେ କହିଦେଲା ଏମିତି ହୁଏ ବୋଲି। ମୁଁ ଫାଷ୍ଟ ଜାଣିପାରିଲିନି। ମୁଁ ଫାଷ୍ଟ ଗୋଡ଼କୁ ଟେକିଦେଲି। ତାପରେ ସେ ତାର ହସିଲା, କହିଲା ଏମିତି ହୁଏ ଯେ। ମୁଁ ସେଠୁ ଆଇଡ଼ିଆ ଖର୍ଚ୍ଚ କରି ଯାହା ପାରିଲି ତାହା କରିଲି। ଏଇଭଳିଆ ବୋଧେ ହୁଏ ମେ ବି। ଦୁଇ ତିନି ଥର କରିସାରିଲା ପରେ ମୁଁ କହିଲି ଥାଉ, ବଢ଼ିଆ ଜିମ୍ ସେଣ୍ଟରଟେ ମିଳିଗଲା। ଥିଲେ ଏଥିରେ କ'ଣ କରିବି, ମୁଁ ନିଜେ ବି କନଫ୍ୟୁଜ୍ ଥିଲି। ଦେଖିଲା ବେଳକୁ ସେ ଭାଙ୍ଗି ବି ଯାଇଛି। ନୂଆ ଲାଗୁ ଲାଗୁ ଭାଙ୍ଗି ବି ଗଲାଣି। ଭାଙ୍ଗି ସାରିଲା ପରେ ମୁଁ ହରିହରକୁ ସେ ସାଇକେଲିଂରୁ ଉଠେଇଦେଲି। ପ୍ଲସ୍ 3 ଯେଉଁ ତିନି କହିବୁ ବର୍ଷ ବ୍ଲଗରେ ମୁଁ ଏ ଛୁଆଟାକୁ ସାଇକେଲିଂ କରି ଉଠେଇଦେଲି ବଟମ୍ ବୋଲି। ନେଇଯାଇଥିଲି, ତ ତାର ଟିକେ ଫିଲିଙ୍ଗସଟାକୁ ଆଣିବା ପାଇଁ ମୁଁ ଭାବିଲି ସାଇକେଲ ଭଲ ଶିଖିଛି ୟା ନାହିଁ। ଚପଲ। ମୁଁ ଭାବିଲି ଆଜି ଯଦି ମୁଁ ଭଲ ସାଇକେଲ ଚଲେଇଦେବି, ତାହେଲେ ମୁଁ ଯାହା ବି ହେଲେ ଘୁଷୁରୀ ନହେଲେ ମଣିଷ ଦେହରେ ବାଡ଼େଇବି। କାହିଁକିନା ମୁଁ ସାଇକେଲ ଶିଖୁ ଶିଖୁ ଫାଷ୍ଟ ଗୋଟେ ଘୁଷୁରୀ ଦେହରେ ବାଡ଼େଇଥିଲି। ମନ ଖୋଲିକି ସାଇକେଲ ଚଲେଇଲି। ମୁଁ ଭାବିଲି ଯା, ମୁଁ ସେତିକି ତ କର ସବୁ ମନେ କେତେ ବଡ ରଖିଛି। କରିବୁ? ଆଉ ଏବେ ମୁଁ କଲେଜ ପାଖରେ ପହଞ୍ଚିଗଲି, ସେଠୁ ଓହ୍ଲେଇ ପଡ଼ିଲି। ତାପରେ ମୁଁ ହରିହରକୁ ନେଇ ଆସିଲି ମାଉସୀ ଆଉ ଯାଇ ତାକୁ କୋଉଠି ଆରାମସେ ବସେଇଦେଲି, କାରଣ ତା ବ୍ଲଗ ମୁଣ୍ଡ ଯଦି କରିବି। ବାଜିଥାନ୍ତା, ତା ବୋଉ ମୋ ମୁଣ୍ଡ ଫଟେଇ ଦେଇଥାନ୍ତା। ସେଠୁ ଦେଖିଲାକୁ, ଆଲୋ ଏ ତମ ଘରେ ଆଜି କ'ଣ କହୁଛି ହୋଲି? ତାପରେ ପିଚକାରୀ କହିଲି ନା ପିଚକାରୀ ତ ତାଙ୍କ ଘର ଏ ପଟେ। ଛୁଆଟା ସୁନୁଟାରେ ବୋଧେ ନେଇ ଆସିଛି। ସେଠୁ ତାକୁ ତା ଖେଳନା ବାପସ କରିଦେଲି। ବାସ୍। ମୁଁ ଟିକେ ଫୁଲେଇ। ଦେଖନ୍ତୁ ଆମ ତକଲକୁ, ସେ ବି ଆସିକି ଏକ୍ସରସାଇଜ କଲାଣି ସାଇକେଲିଂରେ। ସେ ବଢ଼ିଆ ଏକ୍ସରସାଇଜ କଲା। ତାପରେ ମୁଁ ପଳେଇ ଆସିଲି ଜିମ୍ ସେଣ୍ଟରର ଫିଲିଙ୍ଗସ୍ ନେବା ପାଇଁ। ହେଲେ ଏତେ ୱେଟ୍ ଥିଲା ଯେ ମୁଁ କିଛି କରିପାରୁନଥିଲି। ସେ ଏମିତି ହସିଲା। ମୁଁ କହିଲି ରହ, ମୁଁ ବି କରିପାରିବି। ସେଠୁ ମୁଁ ଲାଷ୍ଟକୁ କରିପାରିଲିନି, ସିଧା ପଳେଇଗଲି ଆଉ ଗୋଟେ ଜାଗାକୁ। ପୁଣି ସେଠି ହରିହର ଯାଇକି ଝୁଲୁଥିଲା। ମୁଁ ସେଠୁ ତାକୁ ସୁନା ପୁଅ ଭଳିଆ ଟେକିକି ବିଦା କରିଦେଲି। କହିଲି ରହ ଟିକେ, ଯାଅ ମୁଁ ବି ଯାଉଛି ଟିକେ ରହ। ଖେଳେ। ସେ ଯେମିତି ଜାଣିଲା କ୍ୟାମେରାରେ କିଛି ଭିଡ଼ିଓ ସୁଟିଂ ହେଉଛି ବୋଲି, ସେ ଧୀରେ ଧୀରେ ପଳେଇ ଯାଉଥାଏ ସେ ଜାଗାରୁ। କହୁଛି, "ଦିଦି ଦିଦି, ମୋତେ ଲାଜ ଲାଗୁଛି, ମୋ ପାଖକୁ କ୍ୟାମେରାରେ ଆସନି।" ଭଲ କ୍ୱାଲିଟି ସେଠୁ ମୁଁ ନାହିଁ। କହିଲି, "ହଉ, ତୁ ମୋତେ ଅନଉଥା, ମୁଁ ମୋର ହିଁ ଖାଲି ଭିଡ଼ିଓ ହେଉଛି।" ସେ କହିଲେ, "ହଉ, ମୁଁ ବି ତ ସତରେ କ୍ୟାମେରାରେ ଆସିବି ତ?" ମୁଁ କହିଲି, "ହଁ।" ସେଇଠୁ କହିଲା, "ହଉ ଦିଦି, ତମେ ଯାଅ, ମୁଁ ବି ଟିକେ ଖେଳିବି।" ସେଠୁ ତାର ସେଠୁ ପଳେଇ ଆସିଲି। ପଳେଇ ଆସିକି ଠିଆ ଏପଟରେ ବି ହେଇକି ଗୋଟେ ତା ଉପରେ ପିଲାଟା ଖେଳୁଥିଲା। ମୁଁ ଏଠୁ ତାକୁ ଉଠେଇଦେଲି। ଉଠେଇ ସାରିଲା ପରେ ମୁଁ ଟିକେ ଚରିକି ଭଳିଆ ବୁଲି ପଡ଼ିଲି। ଚରିକି ଭଳିଆ ବୁଲି ଗଲି। ମୁଁ କହିଲି, ମନେ ପଡ଼ିଲା, ମୁଁ ଏବେ ବାନ୍ତି କରିଦେବି, କାହିଁକିନା ମୋର ସବୁବେଳେ ବାନ୍ତି ହୁଏ। ଦେଖିପାରୁଛି, ସେଟା ହେଉଛି ଆମ ପାଣି ଟାଙ୍କି। ସେଥିପାଇଁ ଆମ ଗାଁରେ ଯଦି ଲାଇଟ୍ ନଥିବ କିମ୍ବା ଏଟା ଭାଙ୍ଗି ବାତ୍ୟା ଯାଇଛି ଗୋଟେ ବନ୍ୟା ପଟ। ହେଇଥିବ ଯଦି, ପାଣି ଟାଙ୍କି ପାଖରେ ସବୁବେଳେ ପାଣି ମିଳେ। ଏପଟେ ସେଟା ହେଉଛି ଭାଙ୍ଗି ଯଜ୍ଞ ଯାଇଛି ପଡ଼ିଆ। ଏପଟ। ପଡ଼ିଆ ଆଉ ପାଣି ଟାଙ୍କି ଆଉ ଗାଁ ମନ୍ଦିରର ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଣିକି ଦେଖେଇବି। ଏଇଟା ହେଉଛି ଆଉ ଗୋଟେ ଜାଗା ଯେଉଁଠିକି ମୁଁ ପଳେଇ ଆସିଲି। ଏଥିରେ ବି କ'ଣ ହୁଏ, ମୁଁ ନିଜେ ବି କିଛି ଜାଣିପାରିଲିନି। ସେଠୁ ମୁଁ ଗୋଟେ ନା ଝିଅକୁ ଡାକିଲି। ଏପଟେ କହିଲି, ସେପଟକୁ "ମାମା, ଗୋଡ ଏଠି ହବ। କ'ଣ ହୁଏ?" ସେ କହିଲା, "ଦିଦି, ତମେ ତମେ ସେମିତି କର।" ମୁଁ କହିଲି, "ମୁଁ ତ ଏପଟ ସେପଟ କିଛି ଜାଣି ହିଁ ପାରୁନି।" ସେଠୁ ମୁଁ ଟ୍ରାଏ ବି କଲି ନିଜର ବେଷ୍ଟ ଦେବା ପାଇଁ। ଦେଖିଲା ବେଳକୁ ମୁଁ କରିପାରିଲିନି। ସେଠୁ ଓହ୍ଲେଇ ପଡ଼ିଲି। Thank you for watching.